ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ଟିକେ ସମାଧାନ କରିବା। ଦେଖ କ'ଣ ଲେଖାଯାଇଛି, 5 ବିଭକ୍ତ 10। ଆକୁ କେମିତି କରିବା ପିଲେ? ଯଦି ହରରେ ପିଲେ 10, 100, 1000, 1 ଅୟୁତ, 1 ଲକ୍ଷ ଏମିତି ଥାଏ, ତାହେଲେ ଅତି ସହଜରେ କରିବା। କେମିତି କରିବା? ପ୍ରଥମେ ଏଇ ଲବଟିକୁ ଲେଖିଦେବା, ଠିକ ଅଛି। ତାପରେ ଦେଖିବା ଏକରେ କେତୋଟି ଶୂନ ଅଛି ନା ଗୋଟିଏ ଶୂନ। ତେଣୁ ଡାହାଣ ଆଡ଼ୁ ଗୋଟିଏ ଅଙ୍କ ଛାଡ଼ିକିନା ଆମେ ବିନ୍ଦୁ ଦେଇଦେବା। ଅର୍ଥାତ 0.5 ଲେଖିଲେ ଚଳିବ ବା 0.5 ଲେଖିଲେ ଚଳିବ। ଏଟାକୁ ସେଇଭଳି ଲେଖିବା, 4 ଲେଖିଦେବା। ତାପରେ ଯୋଡ଼େ ଶୂନ ଅଛି, 1। ଏଇଟା ପିଲା ଆଉ ଅଙ୍କ ନାହିଁ ନା? ନା, ତେଣୁ ଶୂନ ଲେଖିକି ବିନ୍ଦୁ ଦେଇଦେବା। ଯେମିତି ଆମର ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବା ଦରକାର। ଦୁଇଟି ଶୂନ ଅଛି ମାନେ ଦୁଇଟି ଅଙ୍କ ନିହାତି ଭାବରେ ରହିବ। ଏଠି ଶୂନ ଦେଲେ ଚଳିବ, ନ ଦେଲେ ଚଳିବ। ଆକୁ ଦେଖ, ସେଇଭଳି 15 ଲେଖିଦେବା। ଏଠି କେତୋଟି ଶୂନ ଅଛି? ତିନିଟି। 1, 2, ଆଉ ଗୋଟେ ଶୂନ ଆମେ ଦେବା, ତାପରେ ଯାଇକିନା ଦଶମିକ ବିନ୍ଦୁ ଦେବା। ତାହେଲେ ତାପରଟି କ'ଣ? 165। ଏଠି ଦେଖ, ଏକରେ ଗୋଟେ ଶୂନ, ତେଣୁ ଡାହାଣ ଆଡ଼ୁ ଗୋଟେ ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା। ତାପରେ 8 ବିଭକ୍ତ 1000, ତେଣୁ 8 ଲେଖିଦେବା। ଏକରେ ତିନିଟା ଶୂନ, 1, 2, 3, ତିନିଟି ଅଙ୍କ ହେଇଗଲା ନା? ତାପରେ ଦଶମିକ ବିନ୍ଦୁ ଦେଇଦେବା, ଶୂନ ଏଠି ଦେଇଦେବା। ସେହିପରି ଏଇଟାକୁ 653 ଲେଖିଦେବା। ଏକରେ ଦୁଇଟି ଶୂନ ଅଛି, 1, 2, ଏଇଠି ବିନ୍ଦୁ ଦେବା, ଅର୍ଥାତ୍ 6.53।